ଭଲ ଥିଲି ବାପା। କାହିଁକି ମାଇଥିଲି ଆସିଲି କେ ଯିବ ଏଠି ଖାଲି ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହିପାରୁନି। ଯୋଉମାନଙ୍କ ଦୁଃଖରେ ତୁ କାନ୍ଦୁଛୁ ସେମାନେ କଣ ତୋର କେହି ନୁହନ୍ତି? ତାଙ୍କ ପାଇଁ ତୁ କଣ କିଛି କରିପାରିବୁନି? ଆରେ ତୁ ପରା ମୁଖ୍ୟମନ୍ତ୍ରୀ, ତତେ ସେମାନେ ଭୋଟ ଦେଇକି ଜିତେଇଛନ୍ତି ତାଙ୍କ ବିପଦରେ ଛିଡା ହବୁ ବୋଲି, ସାହା ହବୁ ବୋଲି। ଆରେ ଭଗବାନଙ୍କୁ ଛାଡି ସେମାନେ ତତେ ପୂଜା କରୁଛନ୍ତି, ତତେ ସେମାନଙ୍କ ପାଇଁ କିଛି କରିବାକୁ ପଡିବ। ଏଇଟା ତ ବାପାର ଉପଦେଶ ନୁହେଁ, ଆଦେଶ। ଆଉ ଗୋଟେ ମୁଖ୍ୟମନ୍ତ୍ରୀର କର୍ତ୍ତବ୍ୟ। ତମେ ଠିକ କହିଛ ବାପା। ସେମାନେ ଦୁଃଖରେ କାନ୍ଦିଲେ ମୁଁ ସେମାନଙ୍କ ଆଖିର ଲୁହ ହେବି, ସେମାନଙ୍କ ପେଟର ଭୋକ ପାଇଁ ମୁଁ ଭାତ ହେବି, ବିପଦ ପଡ଼ିଲେ ମୁଁ ସେମାନଙ୍କ ଆଗରେ ଠିଆ ହେବି, ମୁଁ ସେମାନଙ୍କ ପାଇଁ ଜୀବନ ଦେଇଦେବି। ମତେ କ୍ଷମା କରିଦେବ ବାପା। ରାମ ଓ ରାବଣକୁ ମୁଁ ଅଲଗା କରିଦେବି, କାରଣ ମୁଁ ଯୋଗୀ। ରାଗ ନାହିଁ, ପଛ ଏଥର ସବୁ ଟାଇଟ୍। ଯୋଉମାନେ ସବୁ କୁକୁରିଆ ପ୍ରେମ କରୁଥିଲେ ରାସ୍ତା ଉପରେ, ଗାଡି ଉପରେ, ଗାଡି ଭିତରେ, ଯୋଉଠି ନାହିଁ ସେଠି, ଏସବୁ ବନ୍ଦ। ସରକାର ବଢିଆ କାମ କଲା। ଆରେ ଏଇଟା ଆରମ୍ଭ ମାତ୍ର, ଆଗକୁ ଦେଖେ କଣ ସବୁ ହଉଛି। ନମସ୍କାର ସାର୍, ବୃଦ୍ଧାଶ୍ରମ ବିଷୟରେ କଣ କହିବି? ନିଜର ସ୍ୱାର୍ଥ ପାଇଁ ଯୋଉ ପୁଅ ଝିଅମାନେ ନିଜ ବାପା ମାଙ୍କୁ ବୋଝ ଭାବି ବୃଦ୍ଧାଶ୍ରମରେ ଛାଡି ନିଶ୍ଚିନ୍ତରେ ନିଜ ପିଲା ଛୁଆଙ୍କୁ ନେଇ ରହୁଛନ୍ତି, ସେମାନେ ଆଜିଠାରୁ ପୈତୃକ ସମ୍ପତ୍ତିରୁ ଭାଗ ପାଇପାରିବେ ନାହିଁ। ବାପା ମା ଯାହାକୁ ଚାହିଁବେ ତାକୁ ଦାନ କରିପାରିବେ। ଗୁରୁ ନିଅ ଧର। ଇଏ ଗୋଲାପ ତମ ପାଇଁ, ତମ ପାଇଁ ନୁହେଁ, ଇଏ କେବଳ ମୋ ନିକି ପାଇଁ। ଆରେ ମ୍ୟାରି ମି, ତମେ ମ୍ୟାରେଜ କରିବାକୁ ରାଜି ହେଇଯାଅ। ତମ ମୋ ସମ୍ପର୍କ ଆମ ପରିବାରର ସମ୍ପର୍କକୁ ଦୃଢ କରିବ। ନିଜ ଚେହେରାଟା କଲେ ଅଇନାରେ ଦେଖ, ତାପରେ ଆସିକି ମୋ ସାଙ୍ଗେ କଥାବାର୍ତ୍ତା କରିବୁ, ବୁଝିଲୁ? ପ୍ରେମ ପାଖରେ ସୁନ୍ଦର ରୂପ ସୌନ୍ଦର୍ଯ୍ୟ ଏସବୁ କିଛି ନଥାଏ। ପ୍ରେମ ପାଖରେ ଗୋଟେ ସୁନ୍ଦର ହୃଦୟ ଦରକାର, ଆଉ ସେଇଠି ହିଁ ପ୍ରେମ ଥାଏ। ଛାତିରେ ଲେଖିଛି ନା, ଛାତିରେ। ଆରେ 1.5 ଇଞ୍ଚର ଛାତି ହବ କି ନାଇଁ ସନ୍ଦେହ, ତା ଭିତରେ ପୁଣି ହୃଦୟ, ତା ଭିତରେ ପ୍ରେମ। नो डायलॉग। बहुत रोमांटिक सीन कली, किंतु एबे एक्शन सीन करिवि। ଛାଡ଼। ଆରେ ଖାଲି ତୋରି ପାଇଁ ସେ ଗ୍ରେଟମାର ସାହସ ଦିନକୁ ଦିନ ବଢି ଚାଲିଛି। ଇଚ୍ଛା ତ ହଉଛି ତ ତଣ୍ଟି ଚିପିକି ମରି ଯାଉଛି। ଆଜି ସେ ନିକି ଭାଇକୁ ହଇରାଣ କଲାଣି, କାଲି ଆଉ କିଛି ବି କରିପାରିବ। ସେ ମା ପୁଅ ଦି ଜଣଙ୍କୁ ମାରିବାକୁ ପଡିବ ଭାଇ। ଦର ଭୟ ଟିକେ